ନମସ୍କାର, ଜୟ ଜଗନ୍ନାଥ। ଛୋଟ ପିଲା ହୁଅନ୍ତୁ ବା ଘରେ କୌଣସି ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ ବା ଅନ୍ୟ କୌଣସି ରୋଗୀ ହୁଅନ୍ତୁ, ଏଇ ଟାଇପ୍ର ଯଦି ଆପଣ ପ୍ରୋଟିନ୍ ଯୁକ୍ତ କ୍ୟାଲସିୟମ୍, ଓମେଗା 3 ଫ୍ୟାଟି ଏସିଡ଼୍ ଏଇଭଳିଆ ଗୋଟେ ସ୍ୱାଦିଷ୍ଟ ଚକୁଳି ଘରେ ବନେଇକି ପିଲାମାନଙ୍କୁ ବା ଡାଇବେଟିସ୍ ପେସେଣ୍ଟମାନଙ୍କୁ ଖୁଆଇବା ପାଇଁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଆଜିର ଏଇ ମୁଗ ଚକୁଳି ରେସିପିଟି ବନେଇବା, ଯାହାକି ପ୍ରୋଟିନ୍ରେ ଭରପୁର। ଦେଖନ୍ତୁ, ରାତିରୁ ମୁଁ ଏଇ ମୁଗ 250 ଗ୍ରାମ ପାଖାପାଖି ମୁଗ ଆଉ ମୁଠେ ସେଥିରେ ତାକୁ ଫର୍ମେଣ୍ଟ କରିବା ପାଇଁ ଟିକେ ମସୁର ଡାଲି ମିଶାଇଛି, ତାକୁ ଭେଦେଇ ନେଇଛି। ଆପଣମାନେ ମଧ୍ୟ ଚାହିଁଲେ 1 ଆୱାର ପୂର୍ବରୁ ମଧ୍ୟ ତାକୁ ଭେଦେଇକି ତାକୁ ଏମିତି ଗୋଟେ ପେଷ୍ଟ ବନେଇଦେବେ। ଆଠୁ ଆଉ ଟିକେ ଆମେ ପତଳା କନସିଷ୍ଟେନ୍ସି କରିବା, ତ ସେଥିରେ ଟିକେ ପାଣି ଆଡ଼୍ କରିବା। ଚକୁଳିର ଯେଉଁ କନସିଷ୍ଟେନ୍ସି ହୁଏ, ସେତିକି ବହଳିଆ କରିକି ଆମେ ତା'ର ଏଇ ପେଷ୍ଟଟା ବନେଇବା। ଆପଣ ଯଦି ତାକୁ ରାତିରୁ ବାଟିକି, ଏବେ ତ ଶୀତ ଦିନ, ଯଦି ରାତିରେ ତାକୁ ପେଷ୍ଟ କରିକି ରଖିଦେବେ, ତାହେଲେ ତାକୁ ଘୋଡ଼େଇକି ରଖିଦେବେ, ସେ ଆରାମସେ ସକାଳୁ ବଢ଼େଇକି ଫର୍ମେଣ୍ଟ ହେଇଯାଇଥିବ। ନହେଲେ ଯଦି ଆପଣ ଇନଷ୍ଟାଣ୍ଟ ବନେଇବା ପାଇଁ ବି ଚାହୁଁଛନ୍ତି, ତାହେଲେ ସେଥିରେ ବି ଇନଷ୍ଟାଣ୍ଟ ବନେଇଲେ ବି ଆପଣ ଟିକେ ତାକୁ ଭଲକି ଫେଣ୍ଟି ଦେବେ, ତାହେଲେ ବି ସେ ସୁନ୍ଦର ସୁନ୍ଦର ଜାଲିଦାର ହେଇଯିବ, କିଛି ଅସୁବିଧା ନାହିଁ। ଏବେ ଆମେ ମସଲା ଆଡ଼୍ କରିବା। ମୁଁ ଏଠି ଦେଇଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଅଳ୍ପ ଆଉ ହଳଦୀ। ଆମେ ସ୍ୱାଦ ଅନୁଯାୟୀ ସେଠି ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ବହୁତ ସାରା ଜିନିଷ ଆଡ଼୍ କରିପାରିବେ, ଯେମିତିକି ଜୁଆଣି ଆଡ଼୍ କରିପାରିବେ, ଜିରା ଆଉ ପିଆଜ ଲଙ୍କା ବି ଦେଇପାରିବେ। କିନ୍ତୁ ଯେହେତୁ ଚକୁଳିଟା ଆମେ ତାକୁ କରିଲା ବେଳେ ଟିକେ ସୁବିଧା ହୁଏ ପ୍ଲେନ୍ ରଖିଲେ, ତା ଉପରେ ମଧ୍ୟ ଦେଇକି ଭେଜିଟେବୁଲ୍ ଦେଇକି ଆପଣ ବନେଇ ପାରିବେ। ମୁଁ ତାକୁ ପ୍ଲେନ୍ ହିଁ ରଖିଛି। ତ ସେଇଠି ଅଳ୍ପ ଟିକେ ଜିରା ଆଉ ଆବଶ୍ୟକ ଅନୁଯାୟୀ ଆମର ଲୁଣ। ତେବେ ତାପରେ ସବୁ ଟାଇପ୍ର ଆମେ ମସଲା ଦେଇକି ତାକୁ ଭଲକି ଗୋଳେଇ ନେବା, ଯେମିତି ସବୁ ଟାଇପ୍ର ମସଲା ଆମର ଗୁଣ୍ଡ ଭଲକି ମିକ୍ସ ହେଇଯିବ। ତାପରେ ତାକୁ ଆମେ ଆଉ ଥରେ ଟିକେ ଭଲକି ଫେଣ୍ଟି ଦେବା, ଯେମିତିକି ସବୁ ମସଲା ତା'ର ସ୍ୱାଦ ଗୁଡ଼ାକ ପେଷ୍ଟରେ ଭଲ ଭାବରେ ମିଶିଯିବ। ଆବଶ୍ୟକ ପଡ଼ିଲେ ଯଦି ଆଉ ଟିକେ ଆପଣଙ୍କୁ ବହଳିଆ ଲାଗୁଥିବ, ଆମେ ଟିକେ ପାଣି ଦେବା। ତାପରେ ରେଡ଼ି ହେଇଗଲା ଆମର ଏ ବେଟରଟା। ତାପରେ ଦେଖନ୍ତୁ, ଏପଟେ ମୁଁ ତାବାକୁ ଗରମ କରିକି ରଖିଛି। ତାବାରେ ଆମେ ଦେଇଦେବା ଅଳ୍ପ ଟିକେ ଘିଅ। ଘିଅ ଟିକେ ଦେଇକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିବ, ଆଉ ଘିଅ ଆମ ଶରୀର ପାଇଁ ବି ବହୁତ ଉପକାରୀ। ତେବେ ଆମେ ତାକୁ ଗୋଲ କରିକି ଗୋଟେ ଚକୁଳି ବନେଇ ନେବା। ଆଉ ଏବେ ହେଉଛି ଆମେ ତା ଉପରେ ଆମର କ୍ୟାଲସିୟମରେ ଭରପୁର ଦେଇଦେବା ଖସା, ଯାହାକି ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ ଆଉ ଆପଣଙ୍କୁ ଖାଇବା ପାଇଁ ବି ବହୁତ ଭଲ ଲାଗିବ, ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଉପକାରୀ। ଏମିତି ଆମେ ମାନେ ଏମିତିକି କୁହାଯାଏ କି କ୍ଷୀର ଅପେକ୍ଷା ମଧ୍ୟ ଖସାରେ ବେଶୀ କ୍ୟାଲସିୟମ୍ ଥାଏ, ଯେଉଁଟାକି ଆମର ହାଡ଼ ନଖ ପାଇଁ ବହୁତ ଉପକାରୀ। କ୍ୟାଲସିୟମର ଆବଶ୍ୟକତା ବହୁତ ମାତ୍ରାରେ ଅଛି। ଆଉ ତା ଉପରେ ଆଉ ଗୋଟେ ବହୁତ ହେଲ୍ଦି ଜିନିଷ, ଓମେଗା 3 ଫ୍ୟାଟି ଏସିଡ଼୍ରେ ଭରପୁର, ସେ ହେଉଛି ଫ୍ଲାକ୍ସିଡ଼୍। ଆମେ ତ ଏମିତି ଫ୍ଲାକ୍ସିଡ଼୍ଟା ଖାଇପାରୁନୁ, ଯେହେତୁ ସେଇଟା ଟିକେ ଲାଳୁଆ, ତା'ର ଲାଳୁଆ ଲାଗେ। କିନ୍ତୁ ଆମେ ଯଦି ତାକୁ ଏଇଭଳିଆ ଭଜା ହେଉ କିମ୍ବା ଚକୁଳି ହେଉ, ଏଇଥିରେ ଟିକେ ଟିକେ ତାକୁ ଆଡ଼୍ କରିବା, ତାହେଲେ ସେ ଆମ ଖାଇବାରେ ତାକୁ ବିଭିନ୍ନ ଉପାୟରେ ଯଦି ଆଡ଼୍ କରିବା, ସେ ଆମ ପାଇଁ ବହୁତ ଉପକାରୀ। ତା ସହିତ ଆମେ ଏଇଠି ଟିକେ ଦେଇଦେବା ଟେଷ୍ଟ ପାଇଁ ଟିକେ ଘିଅ, ତା ଉପରେ ଆମେ ଲଗେଇଦେବା। ଆଉ ଘିଅ ଦେଇ ଆମେ ତାକୁ ତା ଚାରିକଟେ ମଧ୍ୟ ଘିଅ ଦେଇ ଆମେ ତାକୁ ଆଉ ଟିକେ ଯେମିତି ଭଲ ଭାବରେ ସେ ଭାଜି ହେଇଯିବ, ଭାଜି ହେବା ପାଇଁ ଟିକେ ଘିଅ ଦେବା। ତାପରେ କିଛି ସମୟ ପାଇଁ ତାକୁ ଅଳ୍ପ ସମୟ ପାଇଁ ଢାଙ୍କି ଦେବା, ଯେ ଭଲ ଭାବରେ ସିଏ। ଆଉ ଆଞ୍ଚକୁ ଆମେ ରଖିବା ମିଡ଼ିୟମ୍ ଫ୍ଲେମ୍ କରିକି। ମୁଁ ଛୋଟ ଚୁଲାରେ କରୁଛି, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଛି, ଯେମିତି ଭଲ ଭାବରେ ସିଏ ବାହାର ଉପର ତଳ ପୁରା ଭଲ ଭାବରେ କୁକ୍ ହେଇଯିବ। ଯେହେତୁ ଏଇଟା ଆମେ କଞ୍ଚା ମୁଗଟାକୁ ବାଟିକି କରୁଛୁ, ତ ଭଲ ଭାବରେ କୁକ୍ ହେବା ବି ବହୁତ ଜରୁରୀ, ଯାହାଦ୍ୱାରା କି ଆମର ଭଲ ଭାବରେ ସିଏ ହଜମ ହେବ। ତେଣୁ ତାକୁ ଢାଙ୍କି ଦେଲା ପରେ କିଛି ସମୟ ପରେ ଆମର ଚକୁଳି ଦେଖନ୍ତୁ ଏବେ ପୁରା ରେଡ଼ି ହେଇଗଲାଣି, ତଳଟା ବି ପୁରା ତାର ହେଇଯାଇଛି। ଏବେ ତାକୁ ଆମେ ପୁରା ସାବଧାନ ସହିତ ଟିକେ ଉଲଟେଇ ଦେବା, କାହିଁକିନା ସାମ୍ନା ପଟେ ଆମେ ଯେଉଁ ଦେଇଛୁ ଖସା ଆଉ ଫ୍ଲାକ୍ସସିଡ଼୍ ଦେଇଛୁ, ସେ ବି ଆଉ ଟିକେ ଭଲକି ଭାଜି ହେବା ପାଇଁ ତାକୁ ଆମେ ଟିକେ ସେ ବି ଭାଜି ହେବା ପାଇଁ ତାକୁ ଟିକେ ଉଲଟେଇ ଦେଲେ ସେଗୁଡ଼ା ବି ମଧ୍ୟ ଭାଜି ହେଇଯିବ। କାହିଁକିନା କଞ୍ଚା ଖାଇଲେ ଯଦି କାହାର ହଜମରେ ଅସୁବିଧା ହୁଏ ହେଇପାରେ, ତେଣୁ ଆମେ ତାକୁ ଟିକେ ପଛପଟେ ଉଲଟେଇ ଦେଲେ, ଏମିତି ବି ଆମେ ଖାଇପାରିବା, କିନ୍ତୁ ପଛପଟେ ଉଲଟେଇ ଦେଲେ ସେ ଟିକେ ରୋଷ୍ଟ ହେଇଯିବ, ଯାହାକି ଆମ ହେଲ୍ଥ ପାଇଁ କୌଣସି ଆଉ ଅସୁବିଧା ନାହିଁ। ତ ଆମର ଏବେ ଚକୁଳି ହେଇ ଆସିଲାଣି। ଚାଲନ୍ତୁ, ଇଏ ଆମର ଏବେ ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଏବେ ଆସନ୍ତୁ ଆମେ ଚକୁଳି ସହିତ ଆଉ ଗୋଟେ ଯେଉଁ ରେସିପି, ଯେଉଁ କ୍ୟାବେଜ୍ ବାଲା ଅଣ୍ଡା ଭୁଜିଆ। ଦେଖନ୍ତୁ ଭରପୁର ମାତ୍ରାରେ ଭେଜିଟେବୁଲ୍, ଏଠି ମୁଁ ପିଆଜ ନେଇଛି, 3ଟା ଅଣ୍ଡା ନେଇଛି କେଶର ସହିତ। ତା ସହିତ ଏଇଠି ମୁଁ କ୍ୟାବେଜ୍ ଆଉ ଯେଉଁ ଆମର ଗାଜର ତାକୁ ଭଲକି ଇଏ କରିକି ନେଇଛି, କାଟିକି ସରୁ ସରୁ। ତାପରେ ଦେଖନ୍ତୁ ଏଇ ମୁଁ ତାକୁ ତେଲ ଦେଇକି ଟିକେ ଜିରା ଦେଇକି ସବୁ ଟାଇପ୍ର ଭେଜିଟେବୁଲ୍କୁ ଟିକେ ଭାଜି ଆଣିଛି। ସେ ଅଧା ଭଜା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ତାକୁ ଆପଣ ଟିକେ ଲୁଣ ଦେଇକି ଭଲ ଭାବରେ ଆଗେ ତାକୁ ଭାଜି ନେବେ ସବୁ ଭେଜିଟେବୁଲ୍କୁ। ସେଇଥିରେ ବର୍ତ୍ତମାନ ଆମେ ଆମର ଭାଙ୍ଗିକି ରଖିଦେବା ଯେଉଁ ଅଣ୍ଡା, ତାକୁ ଏଡ଼୍ କରିବା। ଆଉ ଆମର ଯେଉଁ ଯେତେ ମସଲା ଅଛି, ସେଇ ମସଲାକୁ ମଧ୍ୟ ସେଇଠି ଏଡ଼୍ କରିଦେବା। ତାପରେ ତାକୁ ଆମେ ଏମିତି ଭାଜି ଭାଜି ଦେଲା ପରେ ଆମର ଅଣ୍ଡା ଭୁଜିଆ ଭେଜିଟେବୁଲ୍ ବାଲା, ଯେଉଁଟାକି ଆମେ ଖାଲି ଏମିତି ଅଣ୍ଡା ଭୁଜିଆ କରୁଛୁ, ଅଳ୍ପ ପରିବାର ବ୍ୟବହାର କରୁଛୁ, କିନ୍ତୁ ଆମେ ଯଦି ଏମିତି ବେଶୀ କ୍ୱାଣ୍ଟିଟିର ଭେଜିଟେବୁଲ୍ ଦେଇକି କରିବା, ଆମର ପେଟ ବି ପୁରିଯିବ। ବେଶୀ ଜଣ ଯଦି ଫ୍ୟାମିଲିରେ ମେମ୍ବର ଥିବ, ତାହେଲେ ବି ସେ ସମସ୍ତଙ୍କୁ ଅଣ୍ଟିଯିବ। ତାପରେ ଏଇଟା ଆମ ଶରୀର ପାଇଁ ବି ବହୁତ ଉପାଦେୟ ଅଛି। ଭେଜିଟେବୁଲ୍ ସହିତ ଆମେ ଯଦି ଏଗ୍କୁ ଖାଇବା, ହଜମ କରିବାରେ ବି କିଛି ଅସୁବିଧା ହେବନି। ଯଦି ବନ୍ଧାକୋବିରେ ଆପଣଙ୍କୁ ଅସୁବିଧା ଅଛି, ତାହେଲେ ଟିକେ କମ୍ ପରିମାଣ ଆପଣ ଦେଇପାରିବେ। ଅନ୍ୟ ଭେଜିଟେବୁଲ୍ ମଧ୍ୟ ଆପଣ ଏଡ଼୍ କରିପାରିବେ। କିନ୍ତୁ ଏଇ ଭେଜିଟେବୁଲ୍, ଯେତେ କଲରଫୁଲ୍ ଭେଜିଟେବୁଲ୍ ଖାଇବେ, ସେତେ ଆପଣଙ୍କର ଦେହ ପାଇଁ ତା'ର ବହୁତ ଉପାଦେୟ। ଏଠି ମୁଁ ସବୁ ଟାଇପ୍ର ଲୁଣ ଆଉ ଯେତେ ଟାଇପ୍ର ଗୁଣ୍ଡ ମସଲା ଆମର ଅଛି, ସବୁକୁ ଏଡ଼୍ କରିଦେଇ ସାରିଛି। ବର୍ତ୍ତମାନ ଆମେ ତାକୁ ଭଲକି ଭାଜିକି ଆମେ ଆମର ଅଣ୍ଡା ଭୁଜିଆ ପ୍ରସ୍ତୁତ କରିଦେବା, ଯାହାକି ମୁଗ ଚକୁଳି ସହିତ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୋର ଅଣ୍ଡା ଭୁଜିଆ ହେଇ ଆସିଲାଣି, ତା'ର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏବେ ଆମର ଅଣ୍ଡା ଭୁଜିଆ ରେଡ଼ି ଖାଇବା ପାଇଁ। ଆପଣ ମଧ୍ୟ ଏମିତି ହେଲ୍ଦି ବାଲା ଅଣ୍ଡା ଭୁଜିଆ ଘରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଛୋଟ ପିଲା ହେଉ, ଯେଉଁମାନେ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରୁନଥିବେ, ନିଶ୍ଚିତ ଭାବରେ ସେମାନେ ଖାଇବେ। ଆଉ ଅନ୍ୟ ଯେ କେହି ବି ୟାକୁ ଖାଇପାରିବେ। ପ୍ରୋଟିନ୍ ଆଉ ଭିଟାମିନ୍ରେ ଭରପୁର ଏଇ ଅଣ୍ଡା ଭୁଜିଆ। ନେକ୍ସଟ ରେସିପି ହେଉଛି ଆମର ଗ୍ରୀନ୍ ଚଟନି, ଯେଉଁଠିକି ଦେଖନ୍ତୁ ମୁଁ ପୁଦିନା ଆଉ ଧଣିଆର ପତ୍ରକୁ କାଟିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ମିକ୍ସଚର୍ ଜାର୍ରେ ନେଇଯାଇଛି। ସେଥିରେ ଆମେ କିଛି ଲଙ୍କା ଆଉ ଅଁଳା, ଯେଉଁଟାକି ଭିଟାମିନ୍ ସିରେ ପରିପୂର୍ଣ୍ଣ, ତାକୁ ନେଇକି ସେଥିରେ ଟିକେ ଲୁଣ ଆଉ ଟିକେ ଜିରା ଦେଇକି ତାକୁ ଆମେ ଗୋଟେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମର ତାପରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ ଆମ କେତେ ସୁନ୍ଦର ଗ୍ରୀନ୍ ଚଟନି ରେଡ଼ି ହେଇକି ପ୍ରସ୍ତୁତ ହେଇଯାଇଛି, ଆଉ ଅନ୍ୟ ସବୁ ଖାଇବା ମଧ୍ୟ ରେଡ଼ି ହେଇଯାଇଛି। ତେବେ ଆପଣମାନେ ମଧ୍ୟ ଘରେ ଏମିତି ହେଲ୍ଦି, ପୁରା ଭିଟାମିନ୍ ମିନେରାଲ୍ସରେ ଭରପୁର ବାଲା ରେସିପି ବନାନ୍ତୁ, ଆପଣଙ୍କୁ ୱେଟ୍ ଲସ୍ କରନ୍ତୁ। ଅନ୍ୟାନ୍ୟ ଆଜି ତ ଆଜିକାଲି ପ୍ରତି ଘରେ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ର ରୋଗୀମାନେ ଭର୍ତ୍ତି। ତେଣୁ ଆପଣମାନେ ଏଇ ଟାଇପ୍ର ହେଲ୍ଦି ବାଲା ଖାଦ୍ୟ ଘରେ କରିକି ଖାଆନ୍ତୁ। ମୁଁ ମୋର ଖାଇବାକୁ ପୁରା ଭରପୁର ଭାବରେ ଏନ୍ଜୟ କରୁଛି। ଆପଣ ମଧ୍ୟ ଏମିତି ଡିସ୍ ବନାନ୍ତୁ, ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।